सर आज खाए ହଁ मत कस तू मत पी तू मत मत पी एमती हूँ हलु ହଁ छिड़ा छिड़ा हाँ। कहली ହଁ ସେ ସାହାଯ୍ୟ କରିବ କ'ଣ ସାହାଯ୍ୟ କରୁନି ତମେ ଆସ ଆମେ ଯାଉଛୁ ଯଦି ବୋଲି ଠିକ୍ କଥା ଆପଣଙ୍କର ରୋଲ୍ ଆମର ରୋଲ୍ ହଁ ଲାଗିକି ଛିଡ଼ା ହଁ ଛିଡ଼ା ମାତ୍ର ଆମର କ'ଣ ଟିକେଟ୍ କରିଥିଲ ହଁ ତିନିଟା ଚାରିଟା ଟିକେଟ୍ କରୁଛି ଦେଖେଇଲ ଏବେ କ'ଣ କରିବା ଦେଖୁନ ଟିକେଟ୍ ଦେଖାଅ ଟିକେଟ୍ କରିନି ବର୍ତ୍ତମାନ ସିକ୍ୟୁରିଟି ଦେଇ ନେଉଛି ଆଉ ଟିକେଟ୍ କରିନା କେମିତି ଭିତରକୁ ଛାଡ଼ିବ ଖାଇବା ପାଇଁ ତମର ଯେଉଁ ସିକ୍ୟୁରିଟି ଅଛନ୍ତି ତାପରେ ଟିକେଟ୍ ଦେଇ ଦେବୁ ଟିକେଟ୍ ଚାରିଟା ପାଞ୍ଚଟା ଦେଇଯିବ ଆମେ ଚାରିଟା ପାଞ୍ଚଟା ଗୋଟେ ଟିକେଟ୍ ଦେଲେ ହବ ଚାରିଟା ପାଞ୍ଚଟା କ'ଣ ହବ ତାକୁ ଗୋଟେ କ'ଣ ଚାରିଟା ପାଞ୍ଚଟା ଦେଇଛି ତମେ କହନା କ'ଣ କରିବା କଥା ନହେଲେ ଅଲଗା ଟିକେଟ୍ କାଟିଲେ ତାପରେ ଭିତରକୁ ପଶିବ ଆମେ ଭଲ ପିଲା ନୁହଁ ହଁ କ'ଣ ହେଇଛି ଭଲ ପିଲା ନୁହଁ ତମେ କ'ଣ କରୁଛ ଆଉ ବତର ହେଇଛୁ ଭଲ ହେଇନା ବର୍ତ୍ତମାନ ଅଛୁ ହଁ ମୁଣ୍ଡେ ମାରୁଛୁ ହଁ ବୁଝିବି ହଁ କିନ୍ତୁ ଏଥିରେ ଭଲ ପିଲା ଆଉ ଆମ କଥା ଯିଏ ନେଉଛି ହଁ ଆମେ କାହିଁ ଭଲ ପିଲା ଆଚ୍ଛା ଭଲ ପିଲା କେମିତି କେମିତି ଆଉ ତମେ ପିଇକି କାହିଁ ଆସୁଥିଲ ମଦ ପିଇ ମତ ମୋ ଜୀବନ ମତ ମୋ ଜୀବନ ମୁଁ ମାଇପ ଜୀବନ ଆଚ୍ଛା ମୁଁ ମାଇପ ହେଉଛି ମୋ ଜୀବନ ହଁ ତାକୁ ବାହାଦେଲି ହଁ ତା ଟଙ୍କା ପଇସା କିଛି ଆଣିବେ ନାହିଁ ହଁ ଆଉ ତମ ଘର କୋଉଠି ବାକି ବାଙ୍କି ହଉ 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 ଯାଅ ଟିକେଟ୍ କରିବ ଯାଅ ତାପରେ ଭିତରକୁ ବସିବ ଖାଇବା ଇଚ୍ଛା ନାହିଁ ଆଉ କିଛି ନାହିଁ ହୋଟେଲରେ ଖାଇଦିଅ ସେଇପଟେ ହୋଟେଲ ଅଛି ହୋଟେଲରେ ଖାଇଦିଅ ମୋର ଲୋକ ନା ଆଉ ଲୋକ ପାଖରେ ଯାଇ ଖାଇଦିଅ ଆଉ ଏଇ ତମ ପାଖରେ ହଁ 5 ଟଙ୍କା କ'ଣ ଖାଇବ ଯାଅ ସେଇପଟେ ଚିକେନ୍ ମଟନ୍ ବିରିୟାନୀ ଯାହା ଖାଇବା କଥା ଖାଇଦେବ ମଙ୍ଗଳ କନି ମୁଁ ବି ହଁ ଯା ଯାହା ଏପଟେ ଚିକେନ୍ ମଟନ୍ ଯାହା ଖାଇବା କଥା ହୋଟେଲ ଅଛି ଖାଇଦେବ ସେଇଠି କହୁଛି ସେ ଜାଣିତ ଘର ମାନକେ ନାହିଁ କଟା ଭୁଲ କରୁଛି କଟା ଭୁଲ କରି ଆପଣ ହଁ କଟା ଭୁଲ କରି ଭୁଲ କିଛି ନାହିଁ ତମେ ଟିକେଟ୍ କଲେ ସିନା ଭିତରକୁ ଛାଡ଼ିବ ଚାରିଟା ଟିକେଟ୍ ଦେଇଯିବ 4ଟା ଟିକେଟ୍ କ'ଣ ଗୋଟେ ଟିକେଟ୍ ହେଲା ଦେଖେଇଲ ଟିକେଟ୍ ଏ ଯେ ସିଗାରେଟ୍ ଆଣିବୁ ଟିକେଟ୍ ଆଣ କେଉଁ ଟିକେଟ୍ ଅଛି ଆଣ ସେ କାହିଁ ରଖିବ ଟିକେଟ୍ ଦେଖାଉ ନା ଟିକେଟ୍ ଦେଖାଅ ଟିକେଟ୍ ଦେଖାଅ କମ୍ ନେଲା ଟିକେଟ୍ ଦେଖାଅ